ମହାମାରୀର ନୂଆ ଷ୍ଟ୍ରେନ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିମାନ ବନ୍ଦରରେ ଆରମ୍ଭ ହେଲା ଟେଷ୍ଟିଂ କ୍ୟାମ୍ପ। ବାହାରେ ଲକ୍ଡାଉନ୍, ରାଜ୍ୟରେ ସତର୍କ ଘଣ୍ଟି। ୟୁକେ ଷ୍ଟ୍ରେନ୍ ପରେ ସାଉଥ୍ ଆଫ୍ରିକା, ବ୍ରାଜିଲ୍ ଷ୍ଟ୍ରେନ୍କୁ ନେଇ ବଢ଼ୁଛି ଭୟ। କେରଳ, ମହାରାଷ୍ଟ୍ର ସମେତ ବିଭିନ୍ନ ରାଜ୍ୟରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ପରେ ଆକ୍ସନ୍ ମୋଡ୍‌ରେ ରାଜ୍ୟ ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବା ବେଳେ ଆଗୁଆ ସତର୍କତା ଅବଲମ୍ବନ କରୁଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ରାଜଧାନୀର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ବିଏମ୍ସି ପକ୍ଷରୁ ବିମାନ ବନ୍ଦରରେ ଥର୍ମାଲ୍ ସ୍କାନିଂ ସହିତ ଲଗେଜ୍ ସ୍କାନିଂକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଖାଲି ବିମାନ ବନ୍ଦର ନୁହେଁ, ଆଗକୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଭୁବନେଶ୍ୱର ରେଳ ଷ୍ଟେସନରେ ମଧ୍ୟ ଥର୍ମାଲ୍ ସ୍କାନିଂ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସେଠି କାଲିଠୁ ଆମର ଟେଷ୍ଟିଂ ଆରମ୍ଭ ହୋଇଛି। ଇଟ୍ ଇଜ୍ ନଟ୍ ମ୍ୟାଣ୍ଡେଟରୀ ଟେଷ୍ଟିଂ, ବଟ୍ ଯାହାର କିଛି ସିମ୍ପଟମ୍ସ ଥିବ, ବେସିକଲି ଯେଉଁ ଜାଗାରେ ଅଧିକା କେସେସ୍ ଅଛି ସେଠି ଫେରିଥିବା ଲୋକଙ୍କୁ ଆମେ ସ୍କ୍ରିନ୍ କରୁଛୁ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି ଆମେ ଟେଷ୍ଟ କରୁଛୁ। ରେଲୱେ ପାଇଁ ଆମେ ଦେଖିବା, ଆମେ ରାଜ୍ୟ ସରକାରଙ୍କ ସାଙ୍ଗେ ଡିସ୍କସ୍ କରିବା ଆମେ ତାପରେ। ନାଇଁ, ଏବେ କିଛି ଡିସିଜନ୍ ହେଇନି, ମୁଁ କହୁଛି ତା ଉପରେ ବି ଆମେ ନଜର ରଖିବୁ, ଦରକାର ହେଲେ ସେଠି ବି ଆମେ କିଛି ବ୍ୟବସ୍ଥା କରିବୁ। ଅନ୍ୟପଟେ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇନଥିବା ବେଳେ ଅଧିକ ସଚେତନ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ସେହିପରି ନୂଆ ଷ୍ଟ୍ରେନ୍କୁ ନେଇ ରାଜ୍ୟରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଉଛି। ଏସ୍ଆର୍ସିଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯିବା ସହିତ ଜନଗହଳିପୂର୍ଣ୍ଣ ସ୍ଥାନ, ରେଳ ଷ୍ଟେସନ, ବିଭିନ୍ନ ସରକାରୀ ଅଫିସରେ ନଜର ରଖିବା ସହିତ କଟକଣା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ରହିଛି। ଓଡ଼ିଶାକୁ ଯଦିଓ ଏମିତି ସେକେଣ୍ଡ ଷ୍ଟ୍ରେନ୍ ଆସିନି, କିମ୍ବା ଏପର୍ଯ୍ୟନ୍ତ ରୋଗୀ ସଂଖ୍ୟା ବଢ଼ିନାହାନ୍ତି କି ଲୋକ ଆଉ ଅଧିକା ଭାରରେ ମରୁନାହାନ୍ତି, କିନ୍ତୁ ଯେହେତୁ କେତେ ପଡ଼ୋଶୀ ରାଷ୍ଟ୍ରରେ, ପଡ଼ୋଶୀ ଷ୍ଟେଟ୍ରେ, ପଡ଼ୋଶୀ ରାଜ୍ୟରେ ଏସବୁ ଅଧିକ ପରିମାଣରେ ବଢ଼ିଲାଣି, ତେଣୁ ଆମ ଠିକ ଯେ ନ ଆସିବ ଆମେ ଏମିତି ଗ୍ୟାରେଣ୍ଟି ଦେଇ କହିପାରିବାନି। ତେଣୁ ଯେଉଁ ପଏଣ୍ଟ ଗୁଡ଼ାକ, ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବିଭିନ୍ନ ଜାଗାରେ ଅଛି, ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏୟାରପୋର୍ଟ, ଏଗୁଡ଼ାକରେ ବିଏମ୍ସିର ଯେଉଁ ପଦକ୍ଷେପ ନିଆଯାଉଛି ତାହା ବହୁତ ସ୍ୱାଗତଯୋଗ୍ୟ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେହି ଜାଗାରୁ ଯଦି ଆମେ ଏଟାକୁ ଅଟକାଇ ଦେଇପାରିବା, ନିହାତି ଭାବରେ ଆମ ଓଡ଼ିଶାଟାକୁ ଆମେ ଜଗି ଦେଇପାରିବା। ତେବେ କରୋନାର ନୂଆ ଷ୍ଟ୍ରେନ୍ ମୁକାବିଲା ନେଇ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଜନସାଧାରଣମାନଙ୍କୁ ମଧ୍ୟ ଅଧିକ ସଚେତନତା ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ଚିନ୍ମୟ ସାହୁ ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।